ଧର୍ମେନ୍ଦ୍ର ସାହୁ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ମତେ ଦାୟିତ୍ୱ ଦେଇ ଦେଇ ଯାଇଛନ୍ତି। ବନ୍ଧୁ ଭାଇ ସାଙ୍ଗ, ଆପଣ ଯାହା ଖବର କାଗଜରେ ଆଗରୁ ପ୍ରକାଶ କରିଥିଲେ ସତ୍ୟତା ଅଛି, ସତ୍ୟ ଖବର ତାର ଧର୍ମ ପାଳନ କରିଛି। ତେଣୁ ମୋର ଏ ଯୋଉ ଛାଡି ଦେଇ ଯାଉଛି ଆପଣଙ୍କ ପାଇଁ ଘଣ୍ଟେ କଥା, ଆପଣ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ମତେ ନ୍ୟାୟ ଦେବେ। ମୁଁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ, ଯେଉଁ ପ୍ରକାର କୋର୍ଟ କଚେରୀ ଠାରୁ ମାଲି ମକଦ୍ଦମା ପର୍ଯ୍ୟନ୍ତ ସବୁଥିରେ ମୋ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଲଢେଇ କରିବି, ଏବଂ ସମୀର ଦାସ ଯେହେତୁ ଅଭିଯୁକ୍ତ କାଠଗଡାରେ ଠିଆ କରିବି। ଯୋଉ ମୁଖ୍ୟମନ୍ତ୍ରୀ କୁହନ୍ତି ଆଇନ ତା ବାଟରେ ଯାଉଛି, ଧର୍ମେନ୍ଦ୍ର ସାହୁ ଘଟଣାରେ 5 ମାସରେ ଆଇନ କୋଉ ବାଟରେ ଯାଉଛି? ଏବଂ ଯୋଉ ଅଭିଯୁକ୍ତ ସମୀର ଦାସ ଆଜି ଶିକ୍ଷାମନ୍ତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ମାତ୍ରେ ଏବଂ ମହିଳା କର୍ମୀ ବିଜେଡି କର୍ମୀ ମାନଙ୍କ ଭିତରେ ଖରାପ ପ୍ରଭାବ ପଡୁଛି, ଏଭଳି ଜଣେ ଅଭିଯୁକ୍ତ ମନ୍ତ୍ରୀ ସାଙ୍ଗରେ ବସିବା ଏବଂ ଆଲୋଚନା କରିବା ନିହାତି। ମୁଖ୍ୟମନ୍ତ୍ରୀ ଆପଣ ଶୁଣନ୍ତୁ ଭଲ ଭାବରେ, ତୁରନ୍ତ ତାଙ୍କୁ ଇସ୍ତଫା ଦେଇ ତଦନ୍ତର ସାମ୍ନା କରିବାକୁ ନିର୍ଦ୍ଦେଶ ଦିଅନ୍ତୁ କିଏ ସତ ମିଛ। ଯେହେତୁ ଅଡିଓରେ ଯାହା ବାଜିଛି, ସମୀର ଦାସ ଏବଂ ଧର୍ମେନ୍ଦ୍ରଙ୍କ ପରିବାରବର୍ଗ ମିଛ କହିନାହାନ୍ତି, ବରଂ ତାଙ୍କର ଧର୍ମପତ୍ନୀ ଅଭିଯୁକ୍ତ ନାଁ ଥିବା ବେଳେ ତାଙ୍କୁ ପୁଣି ବିଜେଡିରୁ 11 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀ କରିବା ପାଇଁ ସୁଚିନ୍ତିତ ଯୋଜନା ଚାଲିଛି। ମୋ ବିରୁଦ୍ଧରେ ରୀତିମତ ଷଡ଼ଯନ୍ତ୍ର ଚାଲିଛି ମତେ ବଦନାମ କରିବା ପାଇଁ, ଯେହେତୁ ମୁଁ କୋଉ କେଳେଙ୍କାରୀରେ ସମ୍ପୃକ୍ତ ନାହିଁ। ସେଥିପାଇଁ ସମୀର ଦାସର ତାକତ ନାହିଁ ମତେ ସାମ୍ନାସାମ୍ନି କରିବା ପାଇଁ, ମୋର ବ୍ୟାକ୍ ଫୁଟରେ ମତେ ଅପଦସ୍ତ କରିବା ପାଇଁ ଏ ପର୍ଯ୍ୟନ୍ତ ଯୋଜନା ଚାଲିଛି। କେବଳ ଧର୍ମ, ନ୍ୟାୟ, ସତ୍ୟକୁ ମୁଁ ଚାହିଁ ଭଗବାନ ଓଡ଼ିଶାବାସୀ ଯାହାକୁ ଅପେକ୍ଷା କରିଛନ୍ତି, ନିଶ୍ଚିନ୍ତ ସମୀର ଦାସ କାଠଗଡାରେ ଠିଆ ହେବେ। ଏବଂ ତୁରନ୍ତ ତାଙ୍କୁ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀ ସମସ୍ତଙ୍କର ଗୋଟେ ଆଶା, ନ୍ୟାୟ ଦେବେ, ସେ ଧର୍ମେନ୍ଦ୍ର ନ୍ୟାୟ ପାଇବ। ଜଣେ ଯୁବ ନେତୃତ୍ୱ ସମୀର ଦାସର ଛାଇ ପଡିଥିଲେ ସମୀର ଦାସ। ଓକେ ଓକେ ଓକେ, ଅକ୍ଷୟ ବାବୁ ଶେଷ ପର୍ଯ୍ୟନ୍ତ ଲଢେଇ କରିବେ ନ୍ୟାୟର ଲଢେଇ, ଏବଂ ଏ ଲଢେଇର ନ୍ୟାୟ ମିଳିବ କୋର୍ଟରୁ, କାରଣ ପୁଲିସ କମିଶନରେଟ ପୁଲିସ ଅଲରେଡି ଚାପି ଦେଲାଣି ଏବଂ ତଦନ୍ତକୁ ବାଟ ବଣା କରିସାରିଲାଣି। ପୋଲିସକୁ ଲଜ୍ଜା ମାଡିବା କଥା, ଆମେ କାହିଁକି ସେ ଖାକି ପୋଷାକ ଆପଣ ମାନେ ପିନ୍ଧିଛନ୍ତି? ଓଡ଼ିଶାର ଏଭଳି ଗୋଟେ ଜଘନ୍ୟ ଘଟଣା ଯଦି ଲୋକଲୋଚନକୁ ଆପଣ ଆଣିପାରୁନାହାନ୍ତି, ହୁଏତ ଆପଣ ନଷ୍ଟ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ମତେ ମିଛ ମକଦ୍ଦମାରେ ପୁରି ଜେଲରେ ଭର୍ତ୍ତି କରି ଜେଲରେ ହତ୍ୟା କରିବା ପାଇଁ ଆପଣଙ୍କର ଗୋଟେ ଗୋଟେ ସୁନିଶ୍ଚିତ ଷଡ଼ଯନ୍ତ୍ର କରିଛନ୍ତି ସମୀର ଦାସ। ତେଣୁ ନିଶ୍ଚିତ ରୂପେ ତାଙ୍କରି କର୍ମୀମାନେ ଆଲୋଚନା କରୁଛନ୍ତି, ଏ ବାବଦରେ ବିପୁଳ ଟଙ୍କା ନଷ୍ଟ କରାଯାଇଛି, ଏ ବାବଦରେ କୋଟି କୋଟି ଟଙ୍କା ବିଭିନ୍ନ ଜାଗାରେ ଉତ୍କୃଷ୍ଟ କାରବାର କରା ଦିଆଯାଇ ଚାପି ଦିଆଯାଇଛି। ଆମେ ଶାସନରେ ଅଛୁ ଦୀର୍ଘ 23 ବର୍ଷ, ବିଭିନ୍ନ ସୂତ୍ରରୁ ଆମର ଧନ ରୋଜଗାର କରିଛୁ, ସେଇ ବାଟରେ ଟଙ୍କା ଖର୍ଚ୍ଚ କରିବୁ, ଏ ଘଟଣାକୁ ଆମେ ଉଡେଇ ଦେବୁ। ମୁଁ ଦାବି କରୁଛି ବାରମ୍ବାର, ତୁରନ୍ତ ସମୀର ଦାସ ଯଦି ସ୍ୱାଭିମାନ ଅଛି, ଯଦି ଲୋକଲୋଚନକୁ ସରକାର ନିର୍ମଳ ଭାବମୂର୍ତ୍ତି ଆଣନ୍ତି, ଇସ୍ତଫା ଦିଅନ୍ତୁ, ତଦନ୍ତର ସାମ୍ନା କରନ୍ତୁ। ପୋଲିସ ସେ ଦେବେନି ଇସ୍ତଫା ଦେବେନି ସମୀର ଦାସ, ତାଙ୍କର ନୈତିକତା ନା ନୀତି ଅଛି ନା ନୈତିକତା ଅଛି, ସେ ଇସ୍ତଫା ଦେବେନି। ତାଙ୍କର କ୍ଷମତା ଦରକାର, ଏବଂ ତାଙ୍କ ନାଁରେ ଯେତେ ସାଙ୍ଘାତିକ ଅଭିଯୋଗ ଆସିଲେ ବି ତାଙ୍କୁ ପୁଲିସ ସୁରକ୍ଷା ଦେବ, ତାଙ୍କୁ ସରକାର ସୁରକ୍ଷା ଦେବେ, କାରଣ କାଳେ ପୋଲ ଖୋଲିଯିବ, କାଳେ ବଦନାମ ହେଇଯିବେ, କାଳେ ତାଙ୍କ ଇମେଜରେ ଛାଟ ପଡ଼ିଯିବ, ଇଏ ହେଉଛି ମୂଳ କଥା।